ଆଜି ଆମେ FL and TLM ପ୍ରିପାରେସନ୍ରେ କ୍ୟାଲେଣ୍ଡର କିପରି ତିଆରିବା ସେ ବିଷୟରେ ଜାଣିବା। ଦେଖ, ଏଇ ଯେଉଁ କ୍ୟାଲେଣ୍ଡରଟି ଆସୁଛି, ଏଥିରେ ଡେ ଅଛି, ଡେଟ୍ ଅଛି, ମନ୍ଥ ଅଛି। ଆମେ କିପରି ୟାକୁ ତିଆରି କରିପାରିବା, ଆସ ଜାଣିବା ସେ ବିଷୟରେ। ଦେଖ, ଏଇଭଳି ଗୋଟେ ପଟି ନେବା, ତାକୁ ଆମେ ଚାରିପଟେ ବର୍ଡ଼ର ଦେଇଦେବା। ତାପରେ ଏଇଭଳିଆ ଗୋଟେ ଷ୍ଟ୍ରିପ୍ ନେବା, ଯେଉଁଟାରେ କି ଆମର ପଛପଟେ ଗୋଟେ କଭର୍ କ୍ଲିପ୍ କରିଦେବା, ଯେଉଁଟାକି ମୁଭ୍ କରୁଥିବ ଏବଂ ଏଥିରେ ଆମେ 7/12ର ନାମ ଲେଖିଦେବା। ତାପରେ ଗୋଟେ ଷ୍ଟ୍ରିପ୍ ନେବା, ସେଥିରେ ଯେଉଁ ତାରିଖ ରହିବ 1ରୁ 31 ଯାଏଁ ଲେଖିଦେବା ଏବଂ ତାପରେ ଗୋଟେ ପଟି ନେବା, ଯେଉଁ ପଟିରେ କି ଆମର 12 ମାସର ନାମ ଲେଖାଯାଇଥିବ। ଏବଂ ଏ ତିନି ଗୋଟିକୁ ଆମେ କ'ଣ କରିବା ନା ଅଠା ଲଗେଇକି ଉପର ଆଉ ତଳ ଆମେ ପେଷ୍ଟ କରିଦେବା। ତାପରେ ଆଉ ଚାରୋଟି ପଟି ନେବା, ସେ ପଟିରେ ଆମର ଗୋଟେ